ହାଏ ନମସ୍କାର, ଆର୍ ଏଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗଣେଶ ପୂଜା, ଗଣେଶ ପୂଜାରେ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା। ମୁଁ ଆଶା କରୁଛି ଆପଣ ଦିନଟା ଆଜି ବହୁତ ଭଲରେ କଟିବୁ। ଆଜି ଆମେ ଯିବା କଲେଜ ଆଉ ସ୍କୁଲକୁ ଦେଖିବା କଲେଜ ସ୍କୁଲରେ କେମିତି କ'ଣ ଗଣେଶ ପୂଜା ପାଳନ କରାଯାଉଛି। ଚାଲନ୍ତୁ ଏବେ ଯିବା ସ୍କୁଲ। ସ୍କୁଲ ଆଗରେ ମଧ୍ୟ ଆସି ପହଞ୍ଚିଗଲୁ। କଲେଜରେ ମାଇକ୍ ଅଛି, ସେଥିପାଇଁ ସାଉଣ୍ଡ ହେଉନି। ଦେଖନ୍ତୁ ସାଙ୍ଗ ମଧ୍ୟ ଯାଇଛନ୍ତି, ତାହେଲେ ସ୍କୁଲ ଭିତରକୁ ଯିବା ଦେଖିବା। ଆମର ଖାଇବା ବସିକି ସ୍ପେଶାଲ ମସିକି ଫ୍ୟାନ୍ ଆଗରେ ବସିକି ଖାଉଛୁ।